जेल्रे सजा काटुवा कैदी सन्देहजनक मृत्यु होईछि। चौद्वार मंडल कारागारे घटी एभली घटना। गतकाली विलंबित राति चौद्वार जेल्रे आजीवन कारादंड दंडित होता कैदी मृत्यु हो जाइछि। 2006 से एक हत्या घटना रे दोषी सब्यस्त हो सजा काटुले। मृत कैदी घर जाजपुर जिला बरी अंचल बोली जनापड़ी। आउ तांको नाम हेउछि महेंद्र दास। महेंद्र बेकरे दाग थिबारु परिवार लोके हत्या अभियोग आनी। मृत संपर्क कहिबा मुताबिक महेंद्र अनेक समय रे परिवार लोकंक सह कथा हुवंती। 4-5 दिन हेब परिवार लोकंक सह महेंद्र कथा होइनाहंती। एबे तांको बेकरे दाग थिबारु परिवार लोके संदेह करिछंती कि महेंद्र को हत्या करा जायछि। ତାଙ୍କ ଭିତରେ ତାଙ୍କ ଜେଲ କଏଦୀଙ୍କ ଭିତରେ ଏଗ୍ନେଷ୍ଟ ହେଇକି ମର୍ଡର ହେଇଯାଉ କିମ୍ବା କୌଣସି ଷ୍ଟ୍ରକ୍ଚର କରାହେଇଯାଉ ସାଙ୍ଗେ ସାଥେ କଥା ହେଇନି ନା ଏଠି ଧନ୍ଦା ସହିଲେ ଯାଇକି କଥା ହେମୁ ଆମ ସହିତ। ଜେଲରୁ କିଏ ଆସିଥିଲେ ତାଙ୍କୁ ନେଇ? ଜେଲରୁ ତାଙ୍କର ଆଉ ଦୁଇ ଜଣ ନେଇକି ଆସିଥିଲେ। ସେମାନେ ସେମାନେ କ'ଣ କହୁଛନ୍ତି? ସେମାନେ କହୁଛନ୍ତି ଆମେ ସେମିତି କହିପାରିବୁନି। ମୁଁ ତାଙ୍କୁ ପଚାରିଲାରୁ କହୁଛନ୍ତି ଆମେ ସେମିତି କିଛି କହିପାରିବୁନି ଆଉ ଇଏ ହେଇଛି ସିଏ କହୁଛନ୍ତି ଷ୍ଟୋକ୍ ହେଇଯାଇଛି। ପୋଲିସ ହେଉଛି କହିଲେ ତାକୁ ସାଙ୍ଗରେ ଆଣିଛନ୍ତି। ତେଣୁ କରିକି ଆମେ ଯେତେବେଳେ ଦେଖିଲୁ ଜିନିଷଟା ଅନୁଭବ କରୁଛୁ ତାଙ୍କ ବେକରେ ଚାରିକଡ଼ ଯାଙ୍କେ ଗୋଟେ 3 ଇଞ୍ଚ ଚଉଡ଼ାର ପୁରା ଭିଡ଼ା ହେଇଛି, ପୁରା ବ୍ଲାକ୍ ମାନେ ହେଇଯାଇଛି, ପୁରା କଳା ପଡ଼ିଯାଇଛି। ତେବେ ମୃତ ମହେନ୍ଦ୍ର ଦାସଙ୍କ ପରିବାର ଲୋକେ ଏଭଳି ଅଭିଯୋଗ ଆଣିବା ପରେ ଏସିପି ଅରୁଣ କୁମାର ସ୍ୱାଇଁ କହିଛନ୍ତି କି ଏହାର ତଦନ୍ତ ପରେ ଜଣାପଡ଼ିବ ଏଭଳି କେମିତି ଘଟିଲା। ଚୌଦ୍ୱାର ଜେଲ୍ରେ ଥିଲେ ତାଙ୍କର ଗୋଟେ ମର୍ଡ଼ର କେସ୍ରେ ସେ ଆଜି ମରିଯାଇଛନ୍ତି ବୋଲି ସେ ଗୋଟେ ଇନଫର୍ମେସନ୍ ଦେଇଛନ୍ତି ଆଉ ସେ ତାଙ୍କର ରିପୋର୍ଟ ଉପରେ ଆମେ ଗୋଟେ ଇନଭିଟେସନ୍ ରେଜିଷ୍ଟର କରାଇଛୁ। ଆଉ ଯେହେତୁ ଏଇଟା କଷ୍ଟୋଡିଆଲ ଡେଥ୍ ତେଣୁ ଆମେ ଏନ୍ଏଚ୍ଆର୍ସିର ଗାଇଡ଼ଲାଇନ୍ସରେ ଆମର ଇନଭେଷ୍ଟ କରାଯିବ, ଭିଡ଼ିଓଗ୍ରାଫି ହେବ। ତେବେ ଏନେଇ ଜେଲ୍ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ଆମ ପାଖରେ ହସ୍ତଗତ ହୋଇନାହିଁ। ଏହି ଘଟଣାର ତଦନ୍ତ ପରେ ଜଣାପଡ଼ିବ ଏଭଳି ଘଟଣା କେମିତି ଘଟିଲା। କଟକରୁ ସୁବ୍ରତଙ୍କ ସହ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।